ବିକାଶର ନଗ୍ନ ଚିତ୍ର ମରଣଜନ୍ତା ପାଲଟିଛି କାଦୁଅ ପଚପଚ ରାସ୍ତା ବଡ଼ ବଡ଼ ଖାଲ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭରପୁର ରାସ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ ଲୋକେ କହିଲେ ବିଜେଡି ସରକାର ଦେଇଛି ଧକ୍କା ରାଜ୍ୟରେ ପୂର୍ବର ବିଜେଡି ସରକାର ଚବିଶ ବର୍ଷ ଶାସନ କ୍ଷମତାରେ ରହିଲା ପରେ ବି ବଦଳିନି ବିକାଶର ଚିତ୍ର କେବଳ ବିକାଶର ଡିଣ୍ଡିମ ପିଟି ଲୋକଙ୍କୁ ଭୁଆଁ ବୁଲାଇଛି ପୂର୍ବ ସରକାର କାରଣ ଏ ଚିତ୍ର ହିଁ ବୟାନ କରୁଛି ସତରେ କେତେ ବିକାଶ ହୋଇଛି ଏ କୌଣସି ଦୁର୍ଗମ ଅଞ୍ଚଳର ଚିତ୍ର ନୁହଁ ବରଂ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବଡ଼ସାହି ପଞ୍ଚାୟତର ଛଅ ନମ୍ବର ୱାର୍ଡ ରାଉତରାଣୀ ସାହି ଏବଂ ପାଞ୍ଚ ନମ୍ବର ୱାର୍ଡ ରମେଇ ସାହି ଗ୍ରାମ ରାସ୍ତାର ଦୃଶ୍ୟ ଖାଲଖମାରେ ଭର୍ତ୍ତି ପୁରା ରାସ୍ତା ଅସଳାଏ ବର୍ଷାରେ ଭରିଯାଏ ଆଣ୍ଠୁଏ ଆଣ୍ଠୁଏ ପାଣି ଆଉ କାଦୁଅ ପଚପଚ ରାସ୍ତାରେ ଏମିତି ଯାଆସ କରନ୍ତି ଲୋକେ ରାସ୍ତାରେ ଦୁଇଚକିଆ ଯାନ କିମ୍ବା ସାଇକେଲରେ ତ ଯିବା ଆସିବା କୌଣସି ମତେ କରିହୁଏ କିନ୍ତୁ ଗାଁରେ କୌଣସି ଲୋକର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ହେଲେ ଆମ୍ବୁଲାନ୍ସ ଆସିବା ବହୁତ କଷ୍ଟ ହୋଇପଡ଼େ ଆପଣ ଏଇ ମିନି ଟ୍ରକ୍ର ଅବସ୍ଥା ଦେଖି ଠିକ୍ ଅନୁମାନ କରିପାରୁଥିବେ ଇଏ ରାସ୍ତା ବହୁତ ଅବସ୍ଥା ଖରାପ ଅଛି ଇଏ ହେଇଯିବ ଷାଠିଏରୁ ସତୁରି ବର୍ଷ ପାଖାପାଖି ଏମିତି ରାସ୍ତା ଏଇଟା କେମିତି ଖରାଦିନେ ଆସେ ଆଉ ଏରକମ ବର୍ଷାଦିନେ ଆସିପାରିବନି ଏଇଟାରେ ବହୁତ ରଙ୍ଗାଢ଼ିଆ ଗୁଆବେହେରା ଗଜୁଡ଼ି ଆଉ ଆମ ରମେଶ ସାହି ଗୁଆବେହେରା ବହୁତ ଲୋକ ଯିବା ଆସିବା କରନ୍ତି ଆମେ ତ ଛୁଆଟି ପାଖରୁ ଆସି ଦେଖୁଛି ଏମିତି ଅଛି ଅବସ୍ଥା ଏ ରାସ୍ତାର ଗୋଟେ ରାସ୍ତା ବି ଏଇଭଳିଆ କିଛି ମୁରୁମ କି ମେଟାଲିଂ କି ପିଚ କିଛି ହେଉନି କି କଂକ୍ରିଟ୍ ବି ହେଉନି ପୁରା କାଦ ଇଏରେ ଛୁଆମାନେ ବି ସ୍କୁଲକୁ ଯାଇ ଯିବାକୁ ବି ନାରାଜ ହେଉଛନ୍ତି ରାସ୍ତା ଠିକ୍ ନାହିଁ କାଦଗାରେ ପଡ଼ି ହେଉଛନ୍ତି ସାଇକେଲ ମାଇକେଲରେ ଯାଇକି କି ଚାଲିକି ବି ପଡ଼ି ହେଉଛନ୍ତି କାଦ ଗୋଟା ସାର୍ଟ ପ୍ୟାଣ୍ଟରେ ଛିଟକୁଛି ଏତେ ବର୍ଷ ଶାସନ ଯେ କରିଥିଲେ ଚବିଶ ବର୍ଷ ହେଲାଣି ରାସ୍ତା ତ ଆମର କମ୍ପ୍ଲିଟ୍ ବି ହେଲାନି ଏଇଟା ବଡ଼ସାହି ଡାକ୍ତରଖାନାରୁ ରମେଶ ସାହି ଗଜୁଡ଼ି ଗୁଆବେହେରା ରଙ୍ଗାଢ଼ିଆ ମେନ୍ ରାସ୍ତାଟା ଏଟାର କାମ ହେଇପାରୁ ନାହିଁ ଗୋଟିଏ ପଟେ ଗାଁକୁ ରାସ୍ତା ନଥିବାରୁ ଗ୍ରାମାଞ୍ଚଳର ଲୋକମାନେ ପ୍ରତିଦିନ ବିପଦସଂକୁଳ ରାସ୍ତା ଦେଇ ଯାଆସ କରୁଥିବା ବେଳେ ଅନ୍ୟପଟେ ପୂର୍ତ୍ତ ବିଭାଗ ଦ୍ୱାରା ବଡ଼ସାହିରୁ ବେତନଟି ରାସ୍ତା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଘୁଷୁରିଆରୁ ପାଉଁଶିଆ ଯାଇଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ କରାଯାଉଥିବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି ନଜର ପକାନ୍ତୁ 19,44,00,000 ଅଟକଳରେ ବେତନଟିରୁ ବଡ଼ସାହି ରାସ୍ତା କାର୍ଯ୍ୟରେ ହେଉଥିବା ଏହି ପୋଲ ଉପରେ କେମିତି ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ପୋଲର ଛାତ ଢଳେଇ ପଡ଼ୁଛି ଭାଇବ୍ରେଟର ମେସିନ୍ ବଦଳରେ ବାଉଁଶ ଠେଙ୍ଗାରେ କାମ ଚଳାଇ ଦେଉଛନ୍ତି ଠିକାଦାର ଏ ରାସ୍ତାରେ ଦେଖନ୍ତୁ କାମ ଚାଲିଛି ବର୍ତ୍ତମାନ ଏଇଠି ଆମର ମିକ୍ସଚର ମେସିନ୍ ଇଏ ମସଲା ଗୁଳା ହେଉଛି କିନ୍ତୁ ଭାଇବ୍ରେଟର ନାହିଁ ତ ସବୁ ବାଉଁଶ ବାଡ଼ିରେ ସବୁ ଗେଜା ଚାଲିଛି କି ଏଇଠି କେହି ଉପସ୍ଥିତ ବି ନାହିଁ କାମ ଦେଖିବା ପାଇଁ ନିଶ୍ଚିତ ଭାବରେ ଏଇଠି ଉନ୍ନତମାନର କାମ ହେଉନାହିଁ ଯାହା ଦେଖିକି ଜଣାପଡ଼ୁଛି ଡେଲି ହଜାର ହଜାର ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଦେଖିପାରୁଥିବେ ବ୍ୟସ୍ତବହୁଳ ରାସ୍ତା ଇଏ ପୁରା ଅତି ନିମ୍ନମାନର କାମ ଚାଲିଛି ବର୍ତ୍ତମାନ ପିଚ ହେଇକି ସାଇକେଲ ଚଲେଇ ହେଉନି ସେଠି ଆଉ ଏତେ ପିଚ ଉଠିଯାଇଛି ମାନେ ଗୁଡ଼ି ସବୁ ବୋହିଯାଇଛି ମେଟାଲ ଫେଟାଲ କିଛି ନାହିଁ ରାସ୍ତାରେ ଏମାନେ ରାସ୍ତାଟା ଏମିତି କରିଦେଇଛନ୍ ଆପଣ ଦେଖୁନ ଆସିକରି ଆମ ରାସ୍ତାର ଅବସ୍ଥା କିସ ଅଛି ସାଇକେଲ ଚଲେଇ ହେଉନି ବହୁତ ଦୁର୍ଘଟଣା ହେଉଛି ଏଠାରେ ଖାଲ ମାଲ ଦୁନିଆ ହେଇକିରି ମାନେ ଅବସ୍ଥା ରାସ୍ତାର ଅବସ୍ଥା ନାହିଁ ମାଟି ଥିଲା ଆମର ଆହୁରି ଭଲ ଥିଲା ବଡ଼ସାହି ପଞ୍ଚାୟତର ଏଇ ଦୁଇ ସାହି ରାଉତରାଣୀ ସାହି ଏବଂ ରମେଇ ସାହିର ରାସ୍ତା କେବେ ଭଲ ରାସ୍ତାଟିଏ କେବେ ମିଳିବ ଏବଂ ଏ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ନିର୍ମାଣ ବିଭାଜନ ଦ୍ୱାରା ହୋଇଥିବା ମହାଦୁର୍ନୀତିର ତଦନ୍ତ ହୋଇ କେବେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ବେହେରା ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ